ହରିଓମ, ଏସ୍ଆର୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସଂସ୍କୃତ ବିଷୟର ନବମ ପାଠ ଶ୍ଲୋକଟି ଆଲୋଚନା କରିବା। ତାର କିଛି କଷ୍ଟ ଶବ୍ଦାର୍ଥ ମଧ୍ୟ ଏଠି ଦିଆଯାଇଛି। ଏକୁ ନିଜେ ଦେଖି ମନେ ରଖିବା। କିଛି କଷ୍ଟ ଶବ୍ଦ, ତାର ଓଡ଼ିଆ ଅର୍ଥ। ଶ୍ଲୋକଟିକୁ ଯିବା। ଅପଦୋ ଦୂରଗାମୀ ଚ ସ୍ୱାକ୍ଷରୋ ନ ଚ ପଣ୍ଡିତଃ ଅମୁଖः ସ୍ଫୁଟବକ୍ତା ଚ ଯୋ ଜାନାତି ସଃ ପଣ୍ଡିତଃ। ଏହାର ଅର୍ଥଟି ହେଉଛି, ଏହାର ପାଦ ନାହିଁ କିନ୍ତୁ ବହୁତ ଦୂର ଯାଇପାରେ। ପାଠ ପଢ଼ିଛି କିନ୍ତୁ ସେ ପଣ୍ଡିତ ନୁହେଁ। ମୁହଁ ନାହିଁ କିନ୍ତୁ ସ୍ପଷ୍ଟ କହିପାରେ। ଏହାର ଉତ୍ତର ଯିଏ ଜାଣିଛ, ସିଏ ହେଉଛି ପଣ୍ଡିତ। ଏହାର ଉତ୍ତରଟି ମୁଁ କହିଦେଉଛି। ଏହାର ଉତ୍ତରଟି ହେଉଛି ଚିଠି, ଯାହାକୁ ସଂସ୍କୃତରେ କୁହାଯାଏ ପତ୍ର। ଏକ ଚକ୍ଷୁର୍ନ କାକୋୟଂ ବିଳମିଚ୍ଛନ୍ନ ପନ୍ନଗः କ୍ଷୟତେ ବର୍ଦ୍ଧତେ ଚୈବ ନ ସମୁଦ୍ର ନ ଚନ୍ଦ୍ରମା। ଏହାର ଓଡ଼ିଆ ଅର୍ଥଟି ହେଉଛି, ଏକ ଚକ୍ଷୁର୍ନ କାକୟಂ, ଏହାର ଗୋଟିଏ ହିଁ ଆଖି ଅଛି କିନ୍ତୁ ଏହା କାଉ ନୁହେଁ। ଗର୍ତ୍ତରେ ପ୍ରବେଶ କରିପାରେ କିନ୍ତୁ ଏ ସାପ ନୁହେଁ। କେତେବେଳେ ସେ କମିଯାଏ ଓ କେତେବେଳେ ସେ ବଢ଼ିଯାଏ, କିନ୍ତୁ ଏହା ସମୁଦ୍ର ନୁହେଁ କିମ୍ବା ଚନ୍ଦ୍ର ବି ନୁହେଁ। ତେବେ ଏହାର ଉତ୍ତରଟି କ'ଣ ହବ ନା ଛୁଞ୍ଚି, ଯାହାକୁ ଆମେ ସଂସ୍କୃତରେ କହିବା ସୂଚିକ। अस्ति नास्ति शिरो नास्ति बाहुरस्ति निरङ्गुलिः नास्ति पादो द्वयं गाढम् अङ्गमालिङ्गति स्वयम्। ଏହାର ହାଡ଼ ଗୁଡ଼ିକ ନାହିଁ କିମ୍ବା ମୁଣ୍ଡ ମଧ୍ୟ ନାହିଁ। ହାତ ଦୁଇଟି ଅଛି କିନ୍ତୁ ଅଙ୍ଗୁଳି ନାହିଁ। ଏହାର ଦୁଇଟି ପାଦ ନାହିଁ, ମାତ୍ର କୌଣସି ଲୋକଙ୍କୁ ନିଜ ଗାଢ଼ ଆଲିଙ୍ଗନ କରିପାରେ ସେ। ଏହାର ଓଡ଼ିଆ ଅର୍ଥଟି ହେଉଛି କୁରୁତା, ଯେଉଁ ଆମେ ପିନ୍ଧୁ, ପରିଧାନ କରୁ, ଯାହାକୁ କି ଆମେ କଞ୍ଚୁକ ବୋଲି କହିବା ସଂସ୍କୃତରେ। କୃଷ୍ଣମୁଖୀ ଚ ଗୌରାଙ୍ଗୀ ସଦା ପେଟିକାବାସିନୀ ଅଗ୍ନିଂ ବମତି ଶୀଘ୍ରଂ ହି ପେଟିକାୟାଂ ପ୍ରଘର୍ଷିତଃ। ଏହାର ମୁହଁ କଳା ରଙ୍ଗ ଅଟେ, ଦେହର ରଙ୍ଗ ଧଳା। ସବୁବେଳେ ସେ ପେଡ଼ି ଭିତରେ ବାସ କରେ। ଯେତେବେଳେ ପେଡ଼ି ସହିତ ଏହାର ଘର୍ଷଣ ହୁଏ, ସବୁବେଳେ କେବଳ ସେ ଅଗ୍ନି ବାନ୍ତି କରେ। ତେବେ ଏହା ନାଁଟି ହେଉଛି ଦିଆସିଲି କାଠି, ଯାହାକୁ ଆମେ ସଂସ୍କୃତରେ ଅଗ୍ନିଶାଳକା ବୋଲି କହିବା। ଇଏ ଥିଲା ସଂସ୍କୃତ ଶ୍ଲୋକର ଓଡ଼ିଆ ଅନୁବାଦ। ଏଇଭଳି ଆମେ ଆଉ କିଛି ତାର ଅର୍ଥ ମଧ୍ୟ ମୁଁ ଲେଖିଦେଇଛି। ପତ୍ରମ୍, ପ୍ରଥମ ପ୍ରଶ୍ନର ଉତ୍ତରଟି ପତ୍ରମ୍, ଯାହାକୁ ଓଡ଼ିଆରେ ଆମେ ଚିଠି କହିବା। ସୂଚିକମ୍, ଯାହାର ଓଡ଼ିଆ ଅର୍ଥ ଛୁଞ୍ଚି। କଞ୍ଚୁକଃ କୁରୁତା, ଅଗ୍ନିଶାଳକା ଦିଆସିଲି କାଠି। ଆଜି ପାଇଁ ଏତିକି। ପୁଣି ନୂଆ କାଳାଂଶରେ ନୂଆ ବିଷୟ ନେଇକି ଆସିବି। ଯଦି ଆପଣଙ୍କୁ ଏହି ବିଷୟଟି ଭଲ ଲାଗିଥାଏ, ଏହାକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।